ଗାଁଟା ଯେ ବହୁତ ଦିନ ହେଲାନ ତାଇ ଭେଟି ବି ନାଇଁ ପାର୍ବା କି କିଛି କିଆଁ ଯଦି ବୁଝ୍ବା ବି ନାଇଁ ରହିଛି ତାଇ କଲ୍ଟେ କରସି ଆଉ ନାଇଁ ପେନ ହ୍ୟାଲୋ ରବି କେ ନେବ ହଁ ଇଆଡ଼େ ଆସି ସ୍କୁଲ ଆଡ଼େ ମୁଁ ଏଦିନ ଟାକି ଯାଁ ଭେଟ ପଡ଼୍ମା ହଁ ହଁ ଆ ଏଠାନ ମୁଁ ଅଛା ଠିକ୍ ଅଛି ରଖୁଛ ଆସୁ ଆଜି କେତେବେଳେ ଆସୁ ଯେ ଆସୁ ଆଜି କାନେ ଭେଟ ପଡ଼ିବାର ଯିବି ଆସୁ ଯେ ଆଣେ ଗଲା ମୋର ସାଙ୍ଗ ଗୋଟେ ଯେ ତିନି ଦିନ ହେଲା ଚାରି ଦିନ ମୁଁ ଯାଇଥିଲି ମାମୁଁ ଘରକେ ଜାଣି ଭେଟ ପଡ଼ିଲା ଫୋନ କରିଦେଲା ଆ ଭେଟ ପଡ଼ିମା ବୋଇଲା କେନ ଆଣେ ଗଲା ସାଙ୍ଗ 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 ଏ ସାଙ୍ଗ ହାଇ ସାଙ୍ଗ ହାଇ ସାଙ୍ଗ ସାଙ୍ଗ କେନ୍ତା ଅଛୁ ଭଲ ଅଛେ ସାଙ୍ଗ ଯେ କେନ୍ତା ସବୁ ଭଲ ତ ମୁଇଁ ତ ଭଲ ଅଛି ଭାଇ କେନ୍ତା ଅଛୁ ଯେ ସାଙ୍ଗ ଯାଇଥିଲି ମାମୁଁ ଘର ଆଡେ ପଳେଇ ବୋଲି ଦେଖିଲି ପୁରା ତ ମତେ ବି ଭଲ ଲାଗିଲା ସାଙ୍ଗ ତତେ ନା ଦେଖିଲି ଆ ତ ଦେଖା ସକା ବି ନା ଦବ ଆର ଦେଖା କିନି ପୁରା ଗଲି ପୁରା ହେଟା ମାମୁଁ ଘର ଆଡେ ବୋଲି ପୁରା ଆର ଏଟା ଆସିଲି ଏଟା ଆଜି ତୋଏ ଫୋନ କଲି ଏଟା ଆସିଲି ଏଟା ଭେଟ କଲି ରହିଲୁ ରହିଗଲା ତିନ ଚାରି ଦିନ ହେଇଗଲା ଆର କାଁ କରମା ସବୁ ଭଲ ସବୁ ଭଲ ସାଙ୍ଗ ଆ ଘରେ କେନ୍ତା ଅଛନ୍ ଘରେ ବି ସବୁ ମା ବାପା ସବୁ ଭଲ ଅଛନ୍ ସାଙ୍ଗ ଯାଉ ହଁ ହଁ ଏଠାନେ ବସି କଥା ମା ହଉ ଠିକ ଅଛି ଆସୁ ଘରେ ଭଲ ଭଲ ତ ସବୁ ବାପା ମା ହଁ ଭାଇ ସବୁ ତ ଭଲ ଚାଲି ଯେ ଲକଡାଉନ ବି ଖାଇଦେଲା ଆର କାଁ କରମା ହଁ ପରେ ଭାଇ ଯେ ସାଙ୍ଗ ଆମର ଏନ୍ତା ଦୋସ୍ତିର କେବେ କେବେ ଏମିତି ନାଇଁ ମିଟବା ଏମିତି ମିଶିର ମାନେ କେ ଭାଇ ତୁଇ ତ ଜାଣିଛୁ ମୋର କଥା ମୂଲ୍ୟ ଦିନ ମୁଇଁ କେବେ କାହାକେ ନାଇଁ ବୁଲା ତୁଇ ଯାଇକି ତୁଇ ସବୁବେଳେ ବାହାରେ ରହିଲୁ କଥା ବି ନାଇଁ ହେଲୁ ରିପ୍ଲାଏ ବି ଟିକେ ନାଇଁ ବି ଦେବା ନାଇଁ ସାଙ୍ଗ ଦେଖୁଛୁ ତ ମାମୁଁ ଘରକେ ପଳେଇ ଗଲି ପୁରା ଦୁଇ ତିନି ଦିନ ହେନ୍ତା ଗୋଟେ ଖରାପ ଭାବସୁ ଖରାପ ନାଇଁ କିଛି ନାଇଁ ସେ ଯେ ସାଙ୍ଗ ଆମର ଦୋସ୍ତି କି ନାଇଁ କେବେ କେବେ ଯେମିତି ପୁରା ନାଇଁ ହଟ ପୁରା ସବୁ ଦିନ ମିଶିକି ରହିବା ଆମର ଦୋସ୍ତି ଦୁନିଆରେ ମିଶା ଦେବେ ପୁରା ଦୁନିଆରେ ପୁରା ରେକର୍ଡ ଯେମିତି ରହିବା ଆମେ ଦୋସ୍ତିର ପୁରା ସେମିତି ସାଙ୍ଗ ହିସାବରେ ଆମେ ରହିବା ଦେବୁ ହେଲା ଠିକ ଅଛେ ସମ୍ପୁ ଭାଇ ଛାଡି ଦମା ଆମର ଦୋସ୍ତିଟା କେବେ କେବେ ବି ନାଇଁ ବିଲକୁଲ ନାଇଁ ଛାଡୁ ହଁ ସାଙ୍ଗ ହଁ ସାଙ୍ଗ ତୋର ପଢାପଢି ଆର କେନ୍ତା କେନ୍ତି ଚାଲିଲା ଚାଲି ଯେ ସାଙ୍ଗ ଭଲ ଚାଲି ଯେ ତ ରହି ଭଲ ଚାଲି ଯେ ପାଠ ପଢା ଭଲ ତ ଭାଇ ଫୋନ ଆସିଲାନ ହଁ ବାପା ହଁ ଏଟା ସେ ସ୍କୁଲ ଆଡ଼େ ଆସିଥିଲି ସେ ସାଙ୍ଗ ସାଙ୍ଗେ ଭେଟ ପଡ଼ବାଲି ସ୍କୁଲ ଆଡ଼େ ଆସିଥିଲି ଏଟା ହଁ ହଁ ଯିମି ଯାଉଛନ୍ ଯାଉଛି ଠିକ ଅଛେ ସାଙ୍ଗ କାଁ ବାପା ଫୋନ କରୁଥିଲେ ହଁ ସାଙ୍ଗ ସେ ବାଉଁଶୁଣି ଆଡ଼େ ଯିବାର ଅଛି ଯେ ଜଲ୍ଦି ଟିକେ ଆସିବ ବୋଲଛନ୍ ସାଙ୍ଗ ଯାଉ ଠିକ ଅଛେ କାଲକେ ଫେର କମା ସାର୍ ଠିକ ଅଛେ ହଉ ସାଙ୍ଗ କାଲକେ ଫେର କମା ଠିକ ଅଛେ ଗଲା ସାଙ୍ଗ ଖୁସି କଥା କହିବି ରେ ବଢିଆ ଖୁସିରେ ଖୁସିରେ ଯାଇଥିଲି ମାମୁଁ ଘରକୁ ଯାଇଥିଲି ଦେଖ ଫଟୋ କେନ୍ତା ଦିଶୁଛେ ଦେଖ ତ କିଏ ଏଟା ବୋ କିଏଟା ପଟେଇ ଯାଏ ଗୋଟେ ସାଙ୍ଗ ବଦଳି ଯିବେ ଆମର ସାଙ୍ଗଟା କେବେ ନାଇଁ ବଦଳି ଠିକ ଅଛି ଦେଖୁଛ ଟୁକିଲ ଉଡ଼ିକି ଆଜି ଅଛେ କାଲକେ ପଲାବା।
हम नहीं तोड़ेंगे। डायल करा जायथिबा नंबर टी वर्तमान व्यस्त अछि, दया करी किछि समय परे डायल करंतु। तो नहीं लाला जा जा तार से आज भेट पड़ भी आ रहा है कल के सियर तो हाँ ठीक है जिमी यार जिमी सियर जिमी हला सांगो Sanggup, kahalabo? Oh sanggup, kahalako? Tapi phone kau jangan lalu dawa. Umur personal kau tidak lama. Umur apa lagi thile? College itu phone kau thile? Kau tidak mau? Boleh, jadi phone bina udah berapa? Tidak mau, macam ni kau tidak itu. Sanggup, Rara, sanggup. Ramu Rara, pernah umur kamu macam ujau je? Oh dia Rara. Ramu ujau je umur kamu. Baris sanggup, umur je best friend thila. Aisyah muda umur phone bina udah berapa? Kebemu. Sorry, gola, toro, mor, tosti. Sorry, gola, toro, mor, tosti. Sango, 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 पागल बुझा रोड ही जाऊं जे कहां हला सतर सांग क्या रे को लाजी किजे ना एवो किजे ना ए तो इकरे का पतरो जनो गल जे हला कांदी के कर कहां हला को नहीं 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 किजे ना ए किजे ना ए तुजा तो तुजा पण जे मते ना को तो सांग नहीं नहीं को आज जे कहां हला जे नहीं किजे ना सेरा मोर पोजनार कोता दे ते दी तुजा तो तुजा तुजा Thank you.
আজি তো ভেপনি বলি মনে কই যে জাসি অপে সে দৌড়িয়া টোকাটা আসুচি কি নাই বে দেখি দাউতে বহুত ভেজে নে অপে যাউলু চেতিথা যাউছে চেতিথা যাউছে Sanggup. Halo. Kakak lah.